ಅಲ್ಲ ಜೀವನ ಹೋಗ್ಬೇಕು ତାର ସେଠି ପଛରୁ ଏତେ ପବନ ହେଲା ସବୁଠି ଚାଲିଗଲା ତ ଇଏ ଗାଡିଟା ବୁଲାଇଲି ସେତେବେଳେ ସେ ତ ବାପ ଗାଡ଼ି ହଁ ଚାଲିଲେ ତ ଗାଡି ତ ତୁମଲା ନା ଦିଏ ये मो बाल ଜଲ୍ଦି ଆସି ଦେଖିବାକୁ କୁହ ଏବେ ମୋ ରୁମ୍ ପାଇଁ ତୁରନ୍ତ ଆଉ ଧୀରେ ତା ମୁହଁରେ ଗୋଟିଏ ଦିଅ ନା ଜଗନ ଜାଣିଛି ନା ମୋହନ ଗୋଟିଏ ପଡ଼େ ଚାଲିଛି ତା ଭିତରେ ମୋହନ ଚାଲିଛି ମୁଁ ଭିଡ଼ିଓ ପଠେଇ ଦେଇଛି ମୋ मोबाइल एक चार्ज करून पूंजी लाते नहीं मेमरी मायाड़ा ಕೊಟ್ಟ ದೋನ ಇದಲ್ಲ